জয় জগন্নাথ। ঘুমনে বেলা আদমির আপনার নূয় সুন্দর অধ্যায় আপনার স্বাগত করছি। মু আশুতোষ, বর্তমান মু আছি শঙ্খক্ষেত্র পুরী রে। আপনার দেখিপারছেন মু পশুপাখে রয়েছি শ্রীমন্দির, আর বড়দাণ্ডে মু ঠিয়া হয়েছি এবে। তো সরকার তরফ যে নূতন ভাবে তৈরি হয়েছি শ্রীমন্দির পরিক্রমা প্রকল্প, যেটা আপনার বুলাইকি দেখাইবি, আপনার দেখবে বর্তমানে রাত্রকালীন এতে সুন্দর ভাবে দেখা যাচ্ছে পরিক্রমা প্রকল্প, আপনার সম্পূর্ণ ভাবে বুলাইকি এতে দেখি। তো চালু শ্রীমন্দির পরিক্রমা প্রকল্পটি বুলি দেখা। জয় জগন্নাথ। বর্তমান আমি শ্রীমন্দির মুখ্য প্রবেশ দ্বার অর্থাৎ সিংহদ্বার সম্মুখে থাকা পতিত পাবন দর্শন আরম্ভ করা। বামাবর্ত পরিক্রমা করে আমি বর্তমান সম্পূর্ণ ভাবে পরিক্রমা প্রকল্পটি দেখা সহ এর আনন্দ নেওয়া এবং ধর্ম অর্জন করা। বর্তমান আপনার দেখিপারছেন তোরণর উপরে থাকা গুমুটরে থাকা মা মহালক্ষ্মীকর অতি সুন্দর এবং কমনীয় মূর্তি। যেহেতু মন্দিরটি মাঙ্ক নামে শ্রীমন্দির, শ্রী অর্থাৎ হচ্ছেন লক্ষ্মী, তো এই লক্ষ্মীকর প্রতিমূর্তিটি গুমুটা প্রদেশে রয়েছে। এইঠার আপনার দেখিপার পতিত পাবন কেতে সুন্দর, পতিত জনক উদ্ধারা উড়াউ অছ পতাকা, হে মহাবাহু কোটি কৈবল্য নাথ আনন্দকন্দ সচিদানন্দ চিন্মঘন শরণ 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 সর্বকারণ কারণ পদ্ম পলাশ লোচন ঘটন ঘটন ফটি আছি। হে মহাবাহু পতিত জনক উদ্ধার করা এ সুন্দর পতিত পাবন বানা ফর ফর হয়ে উড়ুছি। আপনার দর্শন করছেন সুন্দর ভাবে পতিত পাবন বানা। এরপরে আমি এইঠার বামাবর্ত পরিক্রমা আরম্ভ করা। জানি তানি জপাপানি জন্ম জন্মান্তরাণি চ তাণি সর্বাণি নশ্যন্তি প্রদক্ষিণ পদে পদে, হে মহাবাহু কোটি কৈবল্যনাথ আনন্দকন্দ প্রভু মহাপ্রভু জগদীশ্বর। এই আপনার পরিক্রমা করা দ্বারা আমার জন্ম জন্মান্তরর দুঃখ পরিতাপ জন্ম জন্মান্তরর পাপ ক্ষয় করতু মহাবাহু, এহাই কামনা এহাই কামনা এহাই কামনা। বর্তমান আমি বুলিবা আরম্ভ করিছে বামাবর্ত পরিক্রমায়। বর্তমান আমি ধীরে ধীরে বাম পার্শ্বক আগমন করুছে। বামাবর্ত পরিক্রমা করা আমার এক নীতি এবং নিয়ম মধ্য রয়েছে। আপনার যে শ্রীমন্দির যাবে বাইশ পাহাচ পার হয়ে সারা পরে আপনার বামাবর্ত পরিক্রমা করে মুক্তিমণ্ডপ দিয়ে আপন মানে বামাবর্ত হয়ে যেবে যাবে মন্দির ভিতরক মুক্তিমণ্ডপ কল্পবট এসব পার করে সারা পরে আপন মানে মন্দিরর কোণরে দর্শন করে পারিবে মা বিমলা। বিমলা হচ্ছেন শ্রীক্ষেত্র রাজেশ্বরী। নমস্তে তু বিমলে সদা সুখ করি শ্রীক্ষেত্র রাজেশ্বরী, অর্থাৎ মা হচ্ছেন শ্রীক্ষেত্র রাজেশ্বরী। মা বিমলা হচ্ছেন শক্তি প্রদায়নী। শ্রীজগন্নাথকু দুই পার্শ্বর শক্তি মিলি থাকে, যেপরি বামাপটে থাকা বিমলা মূর্তি এবং দক্ষিণ পার্শ্বরে থাকা মা মহালক্ষ্মী মূর্তি। তো বামাবর্ত পরিক্রমা করে আপনার পছরে থাকা কাঞ্চি গণেশ দর্শন করে মহালক্ষ্মী দর্শন করে আসি মুখ্য প্রবেশ দ্বার দিয়ে মন্দির ভিতরক যাই থাকে। সেইপরি মেঘনাদ পাচেরীর বা বাহার বেড়া ভিতর বেড়া যে কুর্ম বেড়া রয়েছে, ইয়ে হচ্ছে বাহার বেড়া মেঘনাদ পাচেরি। মেঘনাদ পাচেরি দিয়ে যে হয়েছে মন্দির পরিক্রমা মার্গ, আমি সেইতে বর্তমান দর্শন করুছে। সুন্দরভাবে মাঙ্কর মূর্তি আপনার দেখিপারছেন। রাত্রকালীন লোকঙ্কর জনসংখ্যা কম অছি, ভক্তমানকর সংখ্যা বর্তমান কম অছি, অল্প কিছু ভক্ত অছন্তি পরিক্রমা মার্গরে। এই পরিক্রমা মার্গরে দিনে সাধু সন্থ সন্ন্যাসী যোগী মুনি তপিগণ বুলি নিজকু ধন্য মনে করুলে, কিন্তু পুরী বা শ্রীমন্দিরর নিঃশ্বাস আস্তে আস্তে বন্ধ হওয়া লাগুলা, কারণ পুরীর থাকা সাধারণ লোক ইত্যাদি সে ঘর লজ বিভিন্ন প্রকার আমিষ দোকান ইত্যাদি করে পরিক্রমা মার্গটি নষ্টভ্রষ্ট করে। বর্তমান দেখুন কেতে সুন্দরভাবে গছ সব লাগিছি, লন করা বসবা পিণ্ডি হয়েছি, থন্ডা পানীয় জলর ব্যবস্থা হয়েছে এবং সম্পূর্ণ আলোকীকরণ হয়েছে। কিছু কিছু জায়গায় এইসব খম্ব বা খুম্ব তৈরি হয়েছে, এগুলিক আগুকু কামের লাগিব। পরিক্রমা কাম সম্পূর্ণভাবে সরিনা আউ কিছু মাত্রায় রয়েছে, যেগুলিক চালছি আপন মানে দেখুছেন। এ মেঘনাদ পাচেরি, মেঘনাদ পাচেরি আপন মানে এর রোচক তথ্য জাঁছেন যে বোপাত লুণিয়া গরজি মরুথাই লক্ষ্মীপুরাণর সেই উক্তি বলরাম দাসকৃত লক্ষ্মীপুরাণ, যে মহাপ্রভুঙ্ শোবার ব্যাঘাত করুলা সমুদ্রর সে ঘো ঘো শব্দ, সেই শব্দক কম করা প্রভুঙ্ দ্বারা ইয়ে নির্মিত হয়েছিল মেঘনাদ পাচেরি। এই আশ্চর্য এবং অলৌকিকর এই কথা মেঘনাদ পাচেরীর এইপটে সমুদ্রর ঘো ঘো শব্দ শুভুথিবা বেলে মন্দিরর সে মেঘনাদ পাচেরীর সেপটে মন্দির ভিতরকরক কোণী প্রকার সমুদ্রর শব্দ শুভি না থাকে। পরিক্রমা মার্গরে বর্তমানে আমি আগেই আগেই চালছে। ইয়াপরে আমি দেখিবা ফতে হনুমান।
ମହାବୀର ହନୁମାନ ପୁରୀରେ ଅନେକ ସ୍ଥାନରେ ରହିଛନ୍ତି। କ'ଣ କହିବା ହନୁମାନଙ୍କର କଥା, ଇଏ ହରି ଅନନ୍ତ ହରି କଥା ଅନନ୍ତା, ପ୍ରଭୁଙ୍କର କଥା ଯେତେ ବି ଆଲୋଚନା କଲେ ସରିବ ନାହିଁ। ଆପଣଙ୍କୁ ମୁଁ ପରିକ୍ରମା ମାର୍ଗରେ ବୁଲେଇବା ସହିତ ପ୍ରଭୁଙ୍କର କିଛି କିଛି ସଂକ୍ଷିପ୍ତ କଥା କହି କହି ଚାଲିଛି। ଦୋଷ ତ୍ରୁଟି ଥିଲେ କ୍ଷମା କରିବେ ମହାଶୟ, ଦୋଷ ତ୍ରୁଟି ଥିଲେ କ୍ଷମା କରିବେ ମହାବୀର। ଆପଣ ଦେଖିବେ ଦଧିନୌତିର ତଳେ ଅଛନ୍ତି ମହାବୀର ଅଛନ୍ତି ମନ୍ଦିରର। ଠିକ୍ ଆପଣ ପତିତ ପାବନଙ୍କୁ ଦର୍ଶନ କଲାବେଳେ ଡାହାଣକରେ ପତିତ ପାବନ ଅଛନ୍ତି, ବାମ ପାର୍ଶ୍ୱରେ ମଧ୍ୟ ହନୁମାନ ଅଛନ୍ତି। ମନ୍ଦିରର ପଛକରେ କାନପତା ହନୁମାନ ଅଛନ୍ତି, ଲୋକମାନଙ୍କର ଦୁଃଖ ଶୁଣିବା ପାଇଁ। ବର୍ତ୍ତମାନ ଆମେ କଥା ହଉ ଆସି ପହଞ୍ଚିଗଲେ ଫତେ ହନୁମାନଙ୍କ ପାଖରେ। ଦେଖନ୍ତୁ କେତେ ବିଶାଳକାୟ ଏ ମୂର୍ତ୍ତି ରହିଛି, ଉପରେ ରାମଙ୍କର ଲୀଳା ରହିଥିବା ବେଳେ ତଳେ ଦେଖନ୍ତୁ କେତେ ସୁନ୍ଦର ଭାବେ ହନୁମାନଙ୍କର ମୂର୍ତ୍ତି ରହିଛି, ବିରାଟକାୟ ବିଶାଳ ମୂର୍ତ୍ତି। ହନୁମାନଙ୍କ କଥା ଆମେ କ'ଣ କହିବା, ସେ କେତେ ବିଶାଳ କେତେ ବଳଶାଳୀ, ଅତୁଲିତ ବଲ ଧାମା, ଅର୍ଥାତ୍ ସେ ରାମଙ୍କ କାମ କରିବା ପାଇଁ ସବୁବେଳେ ଅଗ୍ରସର, ଅତ୍ୟନ୍ତ ବଳଶାଳୀ ହୋଇଥାନ୍ତି ହନୁମାନ। ଏ ହନୁମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି ପରିକ୍ରମା ମାର୍ଗରେ, ଆମେ ଆସ୍ତେ ଆସ୍ତେ ଆଗେଇ ଆଗେଇ ଚାଲିଛେ। ଇଏ ସୁନ୍ଦର ଭାବେ ଆପଣ ଦେଖିପାରୁଛନ୍ତି ଦ୍ୱାରପ୍ରଦେଶରେ, ଇଏ ହେଉଛି ଅଶ୍ୱଦ୍ୱାର, କଳ୍କି ଅବତାର ହୋଇଛନ୍ତି ପ୍ରଭୁ ଏଥିରେ। ଘୋଡ଼ା କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କଳ୍କି ଅବତାରର ଇଏ ଦୃଶ୍ୟ ରହିଛି। ତ ଇଏ ହେଉଛି ଅଶ୍ୱଦ୍ୱାର, ଅଶ୍ୱ ହେଉଛି ପ୍ରତିନିଧି କରୁଛି ମହାପ୍ରଭୁଙ୍କର, କଳା ଘୋଡ଼ା ଧଳା ଘୋଡ଼ା ଇଏ ବିଚିତ୍ର ରଙ୍ଗ। ପ୍ରଭୁ ହେଉଛନ୍ତି ଆମର କଳା, ତାଙ୍କ ଘୋଡ଼ାଟି ହେଉଛି ଧଳା। ବଳରାମ ବଡ଼ ଭାଇ ହେଉଛନ୍ତି ଧଳା, ତାଙ୍କର ଘୋଡ଼ାଟି ହେଉଛି କଳା। ଅର୍ଥାତ୍ ଇଏ କଲର୍ ମ୍ୟାଚ୍ କରୁନାହିଁ। ଯଦି ଆମେ ନେଗେଟିଭ୍ରେ ନେଗେଟିଭ୍କୁ ଚାର୍ଜ କରିବା ବଲ୍ ଜଳିବ ନାହିଁ, ନେଗେଟିଭ୍ରେ ପଜିଟିଭ୍କୁ ଚାର୍ଜ କଲେ ସର୍ଟ ସର୍କିଟ୍ ହେବ, ବଲ୍ ଜଳିବ। ଇଏ ଦେଖିପାରୁଛନ୍ତି ଆପଣ ବିଚିତ୍ର କଲର୍, ମହାପ୍ରଭୁ କଳା ଏବଂ ତାଙ୍କ ଧଳା ଘୋଡ଼ା, ଏବଂ ବଡ଼ ଭାଇଙ୍କର ଧଳା ଶରୀର ଏବଂ କଳା ଘୋଡ଼ା। ପରିକ୍ରମା ମାର୍ଗରେ ଆମେ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛେ ଆଗକୁ, ଏବଂ ଆଗକୁ ଚରେଇବତୀ ଚରେଇବତୀ ନିଆରେ ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲିଛେ। ମନ୍ଦିରର ମଠ ବାଡ଼ି ଇତ୍ୟାଦି କେତେ ସୁନ୍ଦର ଭାବେ ରହିଛି, ଯେଉଁଗୁଡ଼ିକ ଲୁଚି ରହିଥିଲା ସାଧାରଣ ଭକ୍ତ ଦର୍ଶକଟି ଆସିଲେ ବହୁତ ଅସୁବିଧା ହେଉଥିଲା। କାହିଁକି ନା ଆପଣମାନେ ଯଦି ବି ଆଗରୁ କେଉଁମାନେ ଆସିଥିବେ ପୁରୀ ଦର୍ଶନ କରିଥିବେ, ପରିକ୍ରମା ମାର୍ଗରେ କେବେ ବି ଚାଲିଥିବେ, ଆପଣ ଦେଖିଥିବେ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ଖଲି ଚୋପା, ବିଭିନ୍ନ ପ୍ରକାର ଆମିଷ ଦୋକାନ, ଚମଡ଼ା ଦୋକାନ, ଯେଉଁଗୁଡ଼ାକ ଆମ ସନାତନ ସଂସ୍କୃତିର ଇଏ ସେଗୁଡ଼ାକ ଏଇ ସାଇଡ଼୍ରେ ସବୁ ଥିଲା। ଗୋଟେ ଭକ୍ତଟିଏ ଯେତେବେଳେ ଭକ୍ତିର ମନରେ ଭକ୍ତିର ନେଇ ଆସେ, ସେ ସମୟରେ ସେ ଏହିସବୁ ଜିନିଷ ଗୁଡ଼ିକ ନିହାତି ପକ୍ଷେ ତା ପାଇଁ ବହୁତ ଦୁଃଖଦାୟକ ଥିଲା। ସେଗୁଡ଼ିକ ସେ କେମିତି ବା ପାସୋରି ପାରିବା, ଆମେ ଏଠି ଯେଉଁ ଥିଲା ମଠ ଲଜିଂ ବିଭିନ୍ନ ପ୍ରକାର ଡ୍ରେନ୍ ଦୁର୍ଗନ୍ଧଯୁକ୍ତ ପରିବେଶ, ସେଥିରେ ଆମେ ଭକ୍ତିଙ୍କୁ ଭକ୍ତର ଭକ୍ତିରେ ଡାକିବା ପାଇଁ ଭଗବାନଙ୍କୁ ନିହାତି ପକ୍ଷେ ଅସୁବିଧା ହେଉଥିଲା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଭାବେ ପ୍ରୋଜେକ୍ଟ ନେଇ ଏହାକୁ ସୁନ୍ଦର ଭାବେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଲୋକମାନେ ମଧ୍ୟ ଗୃହତ୍ୟାଗ କରି ତାଙ୍କ ଘର ବାସହରା ହୋଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବଟ ଗଣେଶ ଟେମ୍ପୁଲ, ଇଏ ବର୍ତ୍ତମାନ ଏଠି ରହିଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବେ ଆଲୋକୀକରଣ କରାଯାଇଛି, ଯାହାଦ୍ୱାରା ଆପଣ ରାତିରେ ମଧ୍ୟ ଆସିଲେ କେବେ ବି ହଇରାଣ ହେବାକୁ ପଡ଼ିବ ନାହିଁ, ଏତେ ପରିଷ୍କାର ସୁନ୍ଦର। ତା ଭିତରେ ଅନେକ ଗୁଡ଼ିଏ ତୁଳସୀ ଗଛ ଲାଗିଛି, ତା'ର ବାସ୍ନା ଆପଣ ସେଠି ବସି ପଡ଼ିଲେ ନିଜକୁ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ପାଇବେ। ଶ୍ରୀମନ୍ଦିର ଶ୍ରୀଜଗନ୍ନାଥଙ୍କ କଥା କ'ଣ ଆଉ କହିବା, ମନ୍ଦିର ଭିତର ତ ଯାହା ଥିଲା ଏ ପଦାଟି ଅତ୍ୟନ୍ତ ସୁନ୍ଦର ଏବଂ ପରିଷ୍କାର ହେବା ଦ୍ୱାରା ଭକ୍ତମାନେ ପରିକ୍ରମା ମାର୍ଗରେ ନିଜକୁ ଚାଲି ଧନ୍ୟ ମନେ କରୁଛନ୍ତି। ପୌରାଣିକ ମହାତ୍ମ୍ୟ ରହିଛି ମଧ୍ୟ ଯେ ଯେବେ ଆପଣ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବେ ପଦାରୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ସିଂହ ଦ୍ୱାର, ଚଣ୍ଡ ବିକ୍ରମ ପ୍ରଚଣ୍ଡ ବିକ୍ରମ ସିଂହଙ୍କ ଦ୍ୱାରରୁ ଅରୁଣ ସ୍ତମ୍ଭ ପାଖରୁ ଦର୍ଶନ କରିବେ, ଏବଂ ବାମକୁ ଯାଇ ଶ୍ରୀମନ୍ଦିରର ପରିକ୍ରମା ମାର୍ଗରେ ବୁଲି ଆସି ପୁଣି ଦର୍ଶନ କରିବେ ପତିତ ପାବନ ନାରାୟଣଙ୍କୁ। ଏହିପରି ଆପଣ ଯଦି ତିନିଥର କରିଥାନ୍ତି ଆପଣ ମୋକ୍ଷ ପାଇବେ ବୋଲି ଯାହା ଶାସ୍ତ୍ରିକ ପୌରାଣିକ ମତ ମଧ୍ୟ ରହିଛି। ଖରାଦିନ ହୋଇଥିବାରୁ ସୁନ୍ଦର ସୁଲୁସୁଲିଆ ପବନ ସାଙ୍ଗକୁ ଏ ଶାନ୍ତିର ଯେଉଁ ପରିକ୍ରମା ମାର୍ଗ ରହିଛି ତା ଭିତରେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଦୁଇ କଡ଼ରେ ଅତ୍ୟନ୍ତ ସୁନ୍ଦର ଭାବେ ଫୁଲର ବଗିଚା ଗଛ ଇତ୍ୟାଦି ରହିଥିବା ବେଳେ ଭକ୍ତମାନେ ଚାଲି ଚାଲି ବିଭିନ୍ନ ମଠ ବାଡ଼ି ଯେଉଁଗୁଡ଼ିକ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅତ୍ୟନ୍ତ ଓତପ୍ରୋତ ଭାବେ, ଯେମିତି ବଡ଼ ଓଡ଼ିଆ ମଠ, ପଞ୍ଜାବୀ ମଠ, ବଡ଼ ଛତା ମଠ ଇତ୍ୟାଦି ମଠମାନ ସବୁ ରହିଥିଲା, ସେ ସୁନ୍ଦର ସୁନ୍ଦର ମଠମାନ ଲୁଚିବାକୁ ବସିଥିଲା। ମାନେ କହିବାକୁ ଗଲେ ଶ୍ରୀମନ୍ଦିରର ନିଶ୍ୱାସ ବନ୍ଦ ହେବାକୁ ଲାଗିଥିଲା, କିନ୍ତୁ ଏ ପରିକ୍ରମା ପ୍ରୋଜେକ୍ଟ କରିବା ଦ୍ୱାରା ଦୀର୍ଘ ଯେଉଁ ପ୍ରଶସ୍ତ ଜାଗା ବାହାରି ପଡ଼ିଲା, ଯାହାଦ୍ୱାରା ଶ୍ରୀମନ୍ଦିର ଆମେ କହିପାରିବା ଯେ ଶ୍ରୀମନ୍ଦିର ଆଜି ବଡ଼ ଦାଣ୍ଡ ଖୁସି, ମେଘନାଦ ପାଚେରୀ ଖୁସି, ଭକ୍ତମାନେ ଖୁସି, ସମସ୍ତେ ଆଜି ଖୁସି। ପରିକ୍ରମା ମାର୍ଗରେ ବର୍ତ୍ତମାନ ଆମେ ଆହୁରି ଆଗକୁ ଆଗକୁ ଚାଲିଛେ। ଆମେ ବର୍ତ୍ତମାନ ମନ୍ଦିରର ପଶ୍ଚିମ ଦ୍ୱାରକୁ ଆସିଗଲେଣି, ଦେଖନ୍ତୁ ଏଠି ଲେଖାଯାଇଛି
ପ୍ରସ୍ଥାନ ଏକ୍ଜିଟ୍ ପାଇଁ ଅଛି, ଶୌଚାଳୟ ଅଛି, ଆଶ୍ରୟସ୍ଥଳୀ ଅଛି, ବ୍ୟାଘ୍ରଦ୍ୱାର ଅଛି। ଆମେ ବର୍ତ୍ତମାନ ଦେଖିକି ଆସିଲେ ଅଶ୍ୱଦ୍ୱାର, ଇଏ ଆପଣମାନେ ଦେଖୁଛନ୍ତି ଠିକ୍ ପଶ୍ଚିମ ଦ୍ୱାର ବ୍ୟାଘ୍ରଦ୍ୱାର। ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ପିଣ୍ଡିର ବ୍ୟବସ୍ଥା ହୋଇଛି, ଆଉ ସେ ବସି ପଡ଼ିଲେ ଘଡ଼ିଏ ଅତ୍ୟନ୍ତ ଶାନ୍ତି ଲାଗୁଛି। ସେ ଜାଗାରେ ଆପଣମାନଙ୍କୁ ମୁଁ ଦେଖାଉଛି ବି, କିଛି ଭକ୍ତ ଅଛନ୍ତି ଯେଉଁମାନେ ବସି ମାଳ ଜପ କରୁଛନ୍ତି, ମାଳ ଦ୍ୱାରା ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଚିନ୍ତନ କରୁଛନ୍ତି। କାରଣ ଏଇ ଶାନ୍ତମୟ ପରିବେଶରେ ପ୍ରକୃତରେ ଭଗବାନଙ୍କୁ ଡାକିବା ପାଇଁ ଏକ ପ୍ରକୃଷ୍ଟ ଜାଗା ହୋଇଯାଇଛି। କେତେ ସୁନ୍ଦର ଭାବେ ମେଘନାଥ ପାଚେରୀ, ଯାହା ଆପଣ ମାନେ ବହୁତ ଲୋକ ମେଘନାଥ ପାଚେରୀ ଦେଖିନଥାନ୍ତି, କାହିଁକି ନା ସେମାନେ ମନ୍ଦିରରେ ଦର୍ଶନ କରି ପଳାଇଥାନ୍ତି ଏବଂ ଏହି ପରିକ୍ରମା ମାର୍ଗକୁ ଆସିନଥାନ୍ତି। କାହିଁକି ନା ଏଇ ଅତ୍ୟନ୍ତ ଅପରିଷ୍କାର ଏବଂ ଜନଗହଳି ମାନେ କ'ଣ ଥିଲା ପରିବେଶ, କିନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବେ ପରିବେଶଟି ହୋଇଯାଇଛି, ଯାହା ସାଧାରଣ ଭକ୍ତଟି ଆସିଲେ ମଧ୍ୟ ପରିକ୍ରମା ମାର୍ଗରେ ନିଜକୁ ନିଜେ ଚାଲି ଧନ୍ୟ ମନେ କରୁଛି, ମହାପ୍ରଭୁଙ୍କର ସ୍ତୁତି ଚିନ୍ତନ କରୁଛି, ଗୁଣଗାରିମା ବକ୍ଷଣା କରୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଆପଣଙ୍କୁ ଆମେ ଦେଖାଉଛୁ ରାତ୍ରକାଳୀନ କେତେ ସୁନ୍ଦର ରହିଛି ପରିକ୍ରମା ପ୍ରକଳ୍ପର ଦୃଶ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା। ଏମିତି କଥା ହଉ ହଉ ଆମେ ବର୍ତ୍ତମାନ ଆସିଗଲେଣି ପଶ୍ଚିମ ଦ୍ୱାରକୁ। ଇଏ ହେଉଛନ୍ତି ନାମ ସଂକୀର୍ତ୍ତନର ମଣ୍ଡପ, ଯେଉଁଟା ଆପଣମାନେ ଡାହାଣ ପାର୍ଶ୍ୱରେ ଦେଖୁଛନ୍ତି, ଏବଂ ବାମ ପାର୍ଶ୍ୱରେ ଶୌଚାଳୟ ଆଉ ଏବଂ ବସିବା ପାଇଁ ପିଣ୍ଡି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଏବଂ ଭଜନ କରିବା ପାଇଁ ମଣ୍ଡପ ମଧ୍ୟ ରହିଛି। କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ପରିବେଶଟି ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ଆମେ ପରିକ୍ରମା କରିକରି ଚାଲିଛେ, ଆପଣମାନେ ପରିକ୍ରମା ମାର୍ଗରେ ମଧ୍ୟ ମୋ ସାଙ୍ଗରେ ରହି ପରିକ୍ରମା କରୁଛନ୍ତି। ଏହି ମାନସିକ ପରିକ୍ରମା, ଏହା ଶାରୀରିକ ପରିକ୍ରମାଠୁ ଇଏ ଅତ୍ୟନ୍ତ ପୁଣ୍ୟଦାୟୀ ହୋଇଥାଏ। ଆମେ ଭଗବାନଙ୍କ ପାଖରେ ଯେବେ ମନକୁ ଚିନ୍ତନକୁ ଲଗେଇ ଦେଇଥାଏ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସମର୍ପିତ ହୋଇଥାଏ। ଇଏ ହେଉଛନ୍ତି ଭଜନ ମଣ୍ଡପ, ଦେଖନ୍ତୁ ହରିସଂକୀର୍ତ୍ତନର ମଣ୍ଡପ ଇଏ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ରାମଙ୍କର ଦରବାର ମଧ୍ୟ ରହିଛି, ଏଥିରେ ରାମ, ସୀତା, ଭରତ, ଶତ୍ରୁଘ୍ନ, ଋଷିଗଣଙ୍କ ସହିତ ରାମ ଦରବାର ରହିଛି। ଇଏ ଆପଣ ଦେଖୁଛନ୍ତି ସୁନ୍ଦର ଭାବେ ମନ୍ଦିର, ଇଏ ଠିକ୍ ଲାଗି ରହିଛି ବ୍ୟାଘ୍ରଦ୍ୱାର ପାଖକୁ। ଇଏ ହେଉଛି ପଶ୍ଚିମ ଦ୍ୱାର ବା ବ୍ୟାଘ୍ରଦ୍ୱାର। ଧର୍ମ ଅର୍ଥ କାମ ମୁଖ୍ୟକୁ ରିପ୍ରେଜେଣ୍ଟ କରୁଛି, ଇଏ ହେଉଛି ଆମର ଦ୍ୱାର ଚାରୋଟି, ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଅଶ୍ୱଦ୍ୱାର ଏବଂ ହସ୍ତିଦ୍ୱାର। ବର୍ତ୍ତମାନ ଦେଖନ୍ତୁ ଆମେ ଆସିଗଲେଣି ବ୍ୟାଘ୍ରଦ୍ୱାର ନିକଟକୁ ଆମେ ଚାଲିଛେ, ଆପଣ ମଧ୍ୟ ମୋ ସାଙ୍ଗରେ ଚାଲିଛନ୍ତି ଦର୍ଶନ କରିବା ପାଇଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ। ଇଏ ଦେଖନ୍ତୁ ବ୍ୟାଘ୍ରଦ୍ୱାର ମନ୍ଦିର, ତ ଭିତରକୁ କ୍ୟାମେରା କୌଣସି ପ୍ରକାର ଆଲାଉ ନାହିଁ, ଆମେ ବାହାରୁ ଏ ଜିନିଷ ସବୁ ଦେଖାଉଛୁ ଆପଣଙ୍କୁ। ଏ ପରିକ୍ରମା କରିବା ସ୍ୱୟଂ ଜଗନ୍ନାଥଙ୍କ ପରିକ୍ରମା କରିବା ସାଙ୍ଗେ ସମାନ ହୋଇଥାଏ, କାରଣ ଆମେ ବୈକୁଣ୍ଠାଧିପତି ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବା ଯେତିକି ପୁଣ୍ୟ, ବାହାରୁ ପତ୍ୟପବନକୁ ଦର୍ଶନ କରିବା ମଧ୍ୟ ସେତିକି ପୁଣ୍ୟ। କେତେ ସୁନ୍ଦର ଭାବେ ଦେଖନ୍ତୁ ହେଇଛି ଏଇ ବ୍ୟାଘ୍ରଦ୍ୱାର ନିକଟରେ, ଆପଣମାନେ ଆଗରୁ ଯେଉଁମାନେ ବି ଆସିଥିବେ ଦେଖିଥିବେ କେତେ ଅପରିଷ୍କାର ଆବର୍ଜନାମୟ ହୋଇଥିଲା, କିନ୍ତୁ କେତେ ସୁନ୍ଦର ଭାବେ ପରିଷ୍କାର ହୋଇଛି। ଭକ୍ତମାନେ କେତେ ଶାନ୍ତିରେ ଆନନ୍ଦରେ ବସୁଛନ୍ତି, ଉଠୁଛନ୍ତି, ବିଭିନ୍ନ ଜଗନ୍ନାଥଙ୍କର ଆଲୋଚନା କରୁଛନ୍ତି। ଇଏ ଦେଖନ୍ତୁ କେତେ ତୁଳସୀ ଲାଗିଛି ତା ଭିତରେ, ତୁଳସୀର ଅତ୍ୟନ୍ତ ସୁଗନ୍ଧିତ ମହକ ଆସୁଛି, ଏଠି ବସି ପଡ଼ିଲେ ଆତ୍ମା ଶାନ୍ତି ହୋଇଯାଉଛି। କେତେ ସୁନ୍ଦର ପରିବେଶ ହୋଇଛି ଦେଖନ୍ତୁ, ତୁଳସୀ କେତେ ମାତ୍ରାରେ ତୁଳସୀ ଲାଗିଛି ତା ଭିତରେ, ଏ ତୁଳସୀ ଗୁଡ଼ିକ ମଧ୍ୟ ପ୍ରଭୁଙ୍କ ସେବାରେ ନିୟୋଜିତ ହେଉଛି। ପ୍ରତିଦିନ ପ୍ରଭୁଙ୍କର ବଡ଼ସିଂହାର ବେଶଠାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ବେଶ କର୍ମ ସବୁଥିରେ ତୁଳସୀ ପଡ଼ିଥାଏ, ତୁଳସୀର ମହିମା ଅତ୍ୟନ୍ତ ରହିଛି। ଇଏ ଦେଖନ୍ତୁ ତା ଭିତରେ ଗୋଟେ ଆସିବା ତ୍ରିନାଥ ମନ୍ଦିର, ଏଗୁଡ଼ିକ ମାନେ ଆଗରୁ ଯେଉଁମାନେ ବି ଆସିଥିବେ ସେମାନେ ଦେଖିଥିବେ ଏଗୁଡ଼ିକ ଲୁଚି ଯାଇଥିଲା, ଥିଲା କିନ୍ତୁ ଲୁଚି ଯାଇଥିଲା, କାହିଁକି ନା ଏଗୁଡ଼ାକ ସେମାନେ ଜବରଦଖଲ କରି ଜାବି ଇଏ କରିଥିଲେ। ଇଏ ଦେଖନ୍ତୁ ତ୍ରିନାଥ ମନ୍ଦିର, ଆପଣ ଦେଖୁଥିବା ତ୍ରିନାଥ ମନ୍ଦିର, ପ୍ରତ୍ୟେକ ଦିନ ଏଠାରେ ତ୍ରିନାଥ ମେଳା ହୋଇଥାଏ। ହିନ୍ଦୁ ସଂସ୍କୃତି ଯେଉଁମାନେ ଜାଣିଛନ୍ତି ସନାତନ, ଏମାନେ ତ୍ରିନାଥ ମେଳାର ମହାତ୍ମା ଏଇ ତ୍ରିନାଥ ମନ୍ଦିର ଇଏ ରହିଛି। ଦୁଇ ଜଣ ନନା ମଧ୍ୟ ଏଠି କ'ଣ କଥା ହେଉଛନ୍ତି, ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଆପଣମାନେ ଦେଖୁଛନ୍ତି ବିଶାଳକାୟ ପାଣି ଟାଙ୍କି, ଏ ପାଣି ଟାଙ୍କି ଆଗରୁ ଥିଲା ଏବେ ମଧ୍ୟ ରହିଛି, କିନ୍ତୁ ଏହାର ନବକଳେବର ହୋଇଯାଇଛି। ଅର୍ଥାତ୍ ଆପଣମାନେ ପାଣି ଟାଙ୍କି ଉପରେ ଜଗନ୍ନାଥଙ୍କର ବିଭିନ୍ନ ବେଶ ଦେଖିପାରିବେ, ଯେଉଁଗୁଡ଼ିକ ହ୍ୟାଣ୍ଡକ୍ରାଫ୍ଟ ବା ହାତରେ ସବୁ ଅଙ୍କନ କରାଯାଇଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ପରିକ୍ରମା ମାର୍ଗ, ଆମେ ବର୍ତ୍ତମାନ ଚାଲିଛେ ପୁଣି ଆଗକୁ ଆଗକୁ ଦେଖୁଛେ କ'ଣ କ'ଣ ସବୁ ରହିଛି ସୁନ୍ଦର ପାଣି ଟାଙ୍କି। ଦେଖନ୍ତୁ ପାଣି ଟାଙ୍କି ଉପରେ ଜଗନ୍ନାଥଙ୍କର ବିଭିନ୍ନ ବେଶ ଗୁଡ଼ିକ କରିଦିଆଯାଇଛି। ଏଇ ଗୋଟିଏ ଜିନିଷ ବୋଧେ ମୁଁ ଭାବୁଛି ରହିଯାଇଛି ପରିକ୍ରମା ପ୍ରୋଜେକ୍ଟରେ, ଆଉ ସବୁଗୁଡ଼ିକ ଭାଙ୍ଗିକି ନଷ୍ଟ କରିଦିଆଯାଇଛି, ପରିଷ୍କାର କରିଦିଆଯାଇଛି। ଏ ପାଣି ଟାଙ୍କିଟିକୁ ରଖାଯାଇଛି, ଇଏ ଯେହେତୁ ଦୂରରେ ଥିଲା ତାକୁ ରଖାଯାଇଛି। କେତେ ସୁନ୍ଦର ଭାବେ ଆଲୋକକରଣ ଯେଉଁ କରାଯାଇଛି, ସେ ଆଲୋକଗୁଡ଼ିକ ସିଧା ମନ୍ଦିର ଉପରକୁ ପଡ଼ୁଛି। ଦେଖନ୍ତୁ ଏକ୍ଜିଟ୍ ଗେଟ୍ ଅଛି, ଶୌଚାଳୟ ଅଛି, ଜମାଘର ଅଛି,
ତା ତଳକୁ ଦେଖନ୍ତୁ ହସ୍ତିଦ୍ୱାର। ବର୍ତ୍ତମାନ ଆମେ ହସ୍ତିଦ୍ୱାର ନିକଟକୁ ଆସିଲେ, ଆପଣମାନେ ଦର୍ଶନ କରୁଥିଲେ ବ୍ୟାଘ୍ରଦ୍ୱାର। ବ୍ୟାଘ୍ରଦ୍ୱାରର ଦର୍ଶନ ସାରି ବର୍ତ୍ତମାନ ଆମେ ହସ୍ତିଦ୍ୱାର ନିକଟକୁ ଯାଉଛେ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ମଠ ଏଗୁଡ଼ିକ ଥିଲା, ଯାହା ସଂସ୍କୃତି ସମାଜ ଏଗୁଡ଼ିକ ଜଡ଼ିତ ହୋଇ ରହିଥିଲା ଶ୍ରୀମନ୍ଦିର ସହିତ, କିନ୍ତୁ ସେଗୁଡ଼ିକ ଭକ୍ତମାନେ ଜାଣିପାରୁନଥିଲେ। କିନ୍ତୁ ଏତେ ସୁନ୍ଦର ଇଏ ଦ୍ୱାରା ସମସ୍ତେ ଜାଣିପାରୁଛନ୍ତି। ଏଥିରେ ମଧ୍ୟ ଇନଫର୍ମେସନ୍ ସବୁ ଲେଖି ଦିଆଯାଇଛି, କ'ଣ କେମିତି ସବୁ ହେଇଥିଲା, କ'ଣ ଆଗକୁ ରହୁଛି। ଏ କୋଇଲି ବୈକୁଣ୍ଠ ପାର୍ଶ୍ୱରୁ ଆପଣ ଦେଖୁଛନ୍ତି, ଏ ଉପରେ ଯେଉଁ ନୀଳଚକ୍ର ପତ୍ୟପାବନ, ତା ତଳକୁ ଇଏ ଅଛି କୋଇଲି ବୈକୁଣ୍ଠ। ଆମେ ବର୍ତ୍ତମାନ ଯାଉଛେ ହସ୍ତିଦ୍ୱାର ନିକଟକୁ, ଯାତ୍ରା ଆରମ୍ଭ କରିଛେ। ହସ୍ତିଦ୍ୱାରର ସମ୍ପୂର୍ଣ୍ଣ କାମଟି ସରିନାହିଁ, ଆପଣମାନେ ଦେଖିପାରୁଥିବେ କିଛି ପିଲର ପୋତା ଚାଲିଛି। ଆଉ ଦେଖନ୍ତୁ ସେକଡ଼େ ଆଲୋକର ରଶ୍ମି କେତେ ସୁନ୍ଦର ଭାବେ ଶ୍ରୀମନ୍ଦିର ଉପରକୁ ପଡ଼ିଛି, ସୁନ୍ଦର ବଗିଚା କରାଯାଇଛି। ବଉଳମାଳିଆ ପଥର ଗୁଡ଼ିକରେ ତଳେ ସବୁ ଫ୍ଲୋରିଂ କରାଯାଇଛି, ଆଉ ଆପଣମାନେ ତ ଦେଖୁଛନ୍ତି କେତେ ସୁନ୍ଦର ଭାବେ ସବୁ ଜିନିଷ ରହିଛି। ବହୁତ ଖୁସି ଲାଗୁଛି ଯେ ଏଭଳି ଏକ ଜିନିଷ ଯେଉଁଟା ଆଗାମୀ ବହୁତ ବର୍ଷ ପାଇଁ ଇଏ ଏମିତି ରହିଗଲା, ଭକ୍ତମାନେ ଆସିଲେ ଦର୍ଶନ କରି ମହାପ୍ରଭୁଙ୍କୁ ପରିକ୍ରମା କରି ଅନେକ ଧର୍ମ ପୁଣ୍ୟ ଅର୍ଜନ କରିବେ। କେତେ ଭକ୍ତ ଦେଖନ୍ତୁ ବୁଲୁଛନ୍ତି, ଇଏ ଆମେ ଦର୍ଶନ କରିବା ପାଇଁ ଆସିଲେ ବର୍ତ୍ତମାନ ହସ୍ତିଦ୍ୱାର ପାଖରେ ପହଞ୍ଚିଗଲେଣି। ଏଇଠୁ ଦେଖାଯାଉଛି, ଅତ୍ୟନ୍ତ ଦୂରରେ ଦେଖାଯାଉଛି ଆମର ଦୋଳମଣ୍ଡପ, ଯେଉଁଠାରେ ପ୍ରଭୁଙ୍କର ହୋଲି ଖେଳ ହୋଇଥାଏ। ଦୋଳମଣ୍ଡପ ସାଇ ଦୋଳମଣ୍ଡପ ଦେଖାଯାଉଛି କି, ଦେଖନ୍ତୁ କିଛି କିଛି ଜାଗାରେ କାମ ଚାଲିଛି, ଏଗୁଡ଼ିକ ରାତିରେ କରାଯାଉଛି। ବହୁତ ଖରାଦିନ ବେଳେ ଯେହେତୁ ହେଉଛି, ରାତିରେ ସେଇ କାମ ଗୁଡ଼ିକୁ ସବୁ ମରାମତି ଇତ୍ୟାଦି କାମ ଯାହା ରହିଛି ସେସବୁ କରାଯାଉଛି। ଆଉ ଆପଣମାନେ ଦେଖିଥିବେ କିନ୍ତୁ ଏଠାରେ ହସ୍ତି ନାହିଁ, ଅର୍ଥାତ୍ ହସ୍ତିଦ୍ୱାରରେ ହସ୍ତି ନାହିଁ, କାହିଁକି ଯେହେତୁ ଏ କାମ ଚାଲିଛି। ଏ ହସ୍ତି ସବୁ ସିମେଣ୍ଟରେ ତିଆରି ହୋଇଥିଲେ, ସେଗୁଡ଼ିକ ଭାଙ୍ଗି ଯାଇଛି। ମନ୍ଦିର ଭିତରେ ହସ୍ତିଦ୍ୱାରଟି ଅଛି, ସବୁ ଦ୍ୱାରରେ ଯେମିତି ଥିଲା ଏ ଦ୍ୱାରରେ ମଧ୍ୟ ଆଗରୁ ହସ୍ତି ଥିଲା, ଯେଉଁଟାକି ଏ କାମ ପାଇଁ ତାକୁ ବାହାରି କରି ଦିଆଯାଇଛି, ପୁଣି ତାକୁ କାମ ସରିଲେ ଲଗାଇ ଦିଆଯିବ। ଆଉ ଏ ହସ୍ତିଦ୍ୱାର ପାଖରେ ଏଇ ଯେଉଁ ବର୍ତ୍ତମାନ ଜାଗାଟିକୁ ଆପଣ ଦେଖୁଛନ୍ତି, ଆନନ୍ଦ ବଜାର ସବୁ ଖଲି ପତ୍ରଠୁ ଆରମ୍ଭ କରି ଅଇଁଠା ଇଏ ଜିନିଷ ସବୁ ଏଇଠି ପଡ଼େ, ଅତ୍ୟନ୍ତ ଦୁର୍ଗନ୍ଧ ପରିବେଶ ଏଠି ସୃଷ୍ଟି କରୁଥିଲା, କିନ୍ତୁ ଏଠି ଆଉ ସେଭଳି କିଛି ନାହିଁ, ସବୁ ପରିଷ୍କାର ଏବଂ ପରିଚ୍ଛନ୍ନ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଝୋଟି ଚିତା ଦ୍ୱାରା କରାଯାଇଛି, ସବୁ ଆର୍ଟ କାମ ଗୁଡ଼ାକ କରାଯାଇଛି। ଏମିତିରେ ବର୍ତ୍ତମାନ ଆମେ ଯାଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରା ବା ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ବାହାରିବା। ବଡ଼ଦାଣ୍ଡରେ ବାହାରି ପୁଣି ପତ୍ୟପାବନକୁ ଦର୍ଶନ କରି ଆଜିର ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଏଇଠି ରଖିବା, ଏବଂ ୟାପରେ ମଧ୍ୟ ପୁରୀର ଅନେକ ଆଉ ଗୁଡ଼ିଏ ଜାଗା ରହିଛି, ଯେଗୁଡ଼ିକ ମାନେ ଆପଣଙ୍କ ପାଇଁ ମୁଁ ଆଣିବି ଭାରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ। ଦାସିଆ ବାଉରୀଙ୍କର ପୀଠ ରହିଛି, ଅତ୍ୟନ୍ତ ସୁନ୍ଦର ଭାବେ ଦାସିଆ ନଡ଼ିଆ କେମିତି ନେଇଥିଲେ ଭଗବାନ ସେ କାହାଣୀ ମଧ୍ୟ ଶୁଣିବା। ଆଉ ରହିଛି ଏଠି ଯେଉଁ ବଡ଼ ଛତା ମଠ, ମଠର ଗୁଡ଼ିଏ ମହାତ୍ମ୍ୟ ରହିଛି, ମଠ ଗୁଡ଼ିକ ଓତପ୍ରୋତ ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସେ ମଠ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଚେଷ୍ଟା କରିବା, କିଛି ମଠକୁ କଭର କରିବା, ଯେଉଁ ଗୁଡ଼ିକ ମୁଖ୍ୟ ମଠ, ସେ ମଠ ଗୁଡ଼ିକ ସଂସ୍କୃତି ସହିତ କେମିତି ରହିଛି ଜଡ଼ିତ ହୋଇକି, ଭଗବାନଙ୍କର ସେବାରେ କ'ଣ କେମିତି ଲାଗୁଛି, ସେଗୁଡ଼ିକ ମଠର ଭିଡ଼ିଓ ମଧ୍ୟ ଆମେ କିଛି ଆଣିବା। ଆଉ ଦାସିଆ ବାଉରୀଙ୍କର ଭିଡ଼ିଓ ୟାପରେ ଆପଣମାନେ ଦେଖିପାରିବେ, ଦାସିଆ ବାଉରୀଙ୍କର ପୀଠ ବାଲିଗାଁ ଦାସିଆ ବାଉରୀ। ଭକ୍ତମାନଙ୍କ ନାମ ଭିତରେ ଦାସିଆ ବାଉରୀଙ୍କ ନାମଟି ନିହାତି ଆଗରେ ଆସେ, ତା କଥା ମଧ୍ୟ ଆପଣ ଦେଖିବା। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ କଥା ହଉ ହଉ ଆସି ବାହାରିଗଲେଣି। ବଡ଼ଦାଣ୍ଡରେ ସୁନ୍ଦର ଝୋଟି ଚିତା କରାଯାଇଛି, ରାତ୍ର କାଳରେ ଭକ୍ତମାନେ କେତେ ବୁଲାଚଲା କରୁଛନ୍ତି, କିଛି ଭକ୍ତମାନେ ମଧ୍ୟ ଏଠି ରାତିରେ ବିଶ୍ରାମ ନେଇଯାଉଛନ୍ତି, ଯେହେତୁ ଏତେ ପରିଷ୍କାର ପରିଚ୍ଛନ୍ନ ହୋଇଛି, ପୋଲିସ ପ୍ରଶାସନଙ୍କ ଅଧିକାରୀମାନେ ରହୁଛନ୍ତି। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଆସି ବାହାରିଗଲେ, ଆଉ ଆପଣମାନେ ଡାହାଣ ପାର୍ଶ୍ୱରୁ ଦେଖିପାରୁଛନ୍ତି ଶ୍ରୀମନ୍ଦିରକୁ ଦେଖିପାରୁଛନ୍ତି, ପତ୍ୟପାବନ ବାନା ଉଡ଼ୁଛି। ଆମେ ପରିକ୍ରମା ମାର୍ଗରେ ବୁଲି ବୁଲି ପୁଣି ସିଂହଦ୍ୱାର ଠିକି ପଳାଇ ଆସିଲେ, ଅତ୍ୟନ୍ତ ସୁନ୍ଦର ଏ ଦୃଶ୍ୟ। ଠିକ୍ ଶ୍ରୀମନ୍ଦିରର ଆମର ରହିଛି ଯେଉଁ ସିଂହଦ୍ୱାର, ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ଆମେ ଯଦି ମନ୍ଦିର କରକୁ ମୁଖ କରି ରହିବା, ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛି ବଡ଼ଛତା ମଠ। ଅତ୍ୟନ୍ତ ସୁନ୍ଦର ଏବଂ ରୋଚକ କାହାଣୀ ରହିଛି ଏ ବଡ଼ଛତା ମଠର, ଏ କାହାଣୀ ମଧ୍ୟ ଆପଣଙ୍କୁ ମୁଁ ଶୁଣେଇବି। ବଡ଼ଛତା ମଠର ମହାତ୍ମ୍ୟ କଥା ଆଗକୁ ଏ ଭିଡ଼ିଓ ଆସିବ। ପୁରୀର ଅନେକ ଗୁଡ଼ିଏ ଜାଗା ଆମେ କଭର କରିବା, ଯେଉଁମାନେ ପୁରୀର ସମ୍ପୂର୍ଣ୍ଣ ବ୍ଲଗ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣମାନେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭକ୍ତିମୟ ଭାବମୟ କଥା। ତ ଆଜି ଆମେ ବର୍ତ୍ତମାନ ଦେଖନ୍ତୁ ବୁଲି ବୁଲି ଆସି ବାମ ପାର୍ଶ୍ୱରୁ ଯାଇଥିଲେ, ଦକ୍ଷିଣ ପାର୍ଶ୍ୱରେ ଆସି ପହଞ୍ଚିଗଲେ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସେବକ ଅରୁଣ ହାତ ଯୋଡ଼ି ମହାପ୍ରଭୁଙ୍କୁ ଅନେଇ ରହିଛନ୍ତି।
জয় জগন্নাথ। মো সাথে আপনার মানে সমস্ত দেখুলে শ্রীমন্দির পরিক্রমা প্রকল্প অতি সুন্দর ভাবে ওড়িয়া লোক প্রস্তুত হয়েছি। সমস্ত ভক্ত মানে কত সুন্দর ভাবে বুলি শ্রীমন্দির পরিক্রমা প্রকল্পটি দেখুছেন, যে মার্গরে সাধু মুনি ঋষি মানে দিনে পরিক্রমা করুলে, আজ সে মার্গরে আমি সমস্ত পরিক্রমা করি ধন্য হচ্ছে। ধন্য জগন্নাথ, ধন্য তোমার লীলা, ধন্য মহাপ্রভু। আজ এই ভিডিওটি এইটি রেখুছি, পুনে দেখা হব আউ গোটে নয় অধ্যায়ের। সে পর্যন্ত রয়েছি, জয় জগন্নাথ।